ଆଇନଗତ ଅଡ଼ୁଆରେ ଛନ୍ଦି ହୋଇ ପଡ଼ିଛନ୍ତି ବହୁଚର୍ଚ୍ଚିତ ବଲିଉଡ୍ ଅଭିନେତା ସୋନୁ ସୁଦ୍। ମୁମ୍ବାଇର ମ୍ୟୁନିସିପାଲିଟି କର୍ପୋରେସନ ସୋନୁ ସୁଦ୍ଙ୍କ ବିରୋଧରେ ଦାଏର କରିଛି ଏତଲା। ବିନା ଅନୁମତିରେ ବାସସ୍ଥାନ ପାଇଁ ଉଦ୍ଦିଷ୍ଟ ବିଲ୍ଡିଂକୁ ହୋଟେଲ ତିଆରି କରିଥିବାର ଅଭିଯୋଗ। ଅଭିଯୋଗକୁ ସୋନୁଙ୍କ ଅସ୍ୱୀକାର। ଏବେ ଆଇନଗତ ଅଡ଼ୁଆରେ ଛନ୍ଦି ହୋଇ ପଡ଼ିଛନ୍ତି ବହୁଚର୍ଚ୍ଚିତ ବଲିଉଡ୍ ଷ୍ଟାର ସୋନୁ ସୁଦ୍। କରୋନାକାଳୀନ ଲକ୍ଡାଉନ୍ ସମୟରେ ବିଭିନ୍ନ ରାଜ୍ୟ ତଥା ଦେଶ ବିଦେଶରେ ଫସି ରହିଥିବା ଲୋକଙ୍କୁ ଘରକୁ ଫେରିବାରେ ସାହାଯ୍ୟ କରି ନିଜ ବଦାନ୍ୟତାର ପରିଚୟ ଦେଇଥିଲେ ସୋନୁ। କେବଳ ସେତିକି ନୁହେଁ, ବରଂ ଅସୁବିଧାରେ ପଡ଼ିଥିବା ଅନେକ ଅଭାବୀ ଲୋକଙ୍କୁ ଜୀବନ ଜୀବିକା ଅର୍ଜନରେ ମଧ୍ୟ ସାହାଯ୍ୟ କରି ନିଜର ଏକ ପରିଚୟ ସୃଷ୍ଟି କରିସାରିଛନ୍ତି ଏହି ଅଭିନେତା। ତେବେ ଏକ ଭିନ୍ନ କାରଣରୁ ଏବେ ଅସୁବିଧାରେ ପଡ଼ିଛନ୍ତି ସୋନୁ ସୁଦ୍। ତାଙ୍କ ବିରୋଧରେ ଆସିଛି ଅଭିଯୋଗ। ବିନା ଅନୁମତିରେ ଏକ ଛଅ ମହଲା କୋଠାକୁ ବଦଳେଇ ହୋଟେଲ ତିଆରି କରିଥିବାରୁ ସୋନୁ ଓ ତାଙ୍କ ପତ୍ନୀ ସୋନାଲିଙ୍କ ବିରୋଧରେ ଜୁହୁ ପୋଲିସ ଷ୍ଟେସନରେ ଏତଲା ଦେଇଛି ବିଏମ୍ସି। ବିଏମ୍ସି ତରଫରୁ ଏଥିପାଇଁ ତାଙ୍କୁ ଗତ ଅକ୍ଟୋବରରେ ନୋଟିସ୍ ଦିଆଯାଇଥିଲେ ବି ସୋନୁ ନୋଟିସ୍କୁ ଅଣଦେଖା କରିଥିବା ଅଭିଯୋଗ ହୋଇଛି। ଅଭିଯୋଗ ପ୍ରମାଣିତ ହେଲେ ଉଭୟ ସୋନୁ ଓ ତାଙ୍କ ପତ୍ନୀଙ୍କ ବିରୋଧରେ ମହାରାଷ୍ଟ୍ର ରିଜିଓନାଲ୍ ଆଣ୍ଡ ଟାଉନ୍ ପ୍ଲାନିଂ ଆକ୍ଟ 1966 ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ ବୋଲି କୁହାଯାଇଛି। କୋଭିଡ୍ ସମୟରେ ସେହି ବିଲ୍ଡିଂକୁ ସୋନୁ ସଂକ୍ରମିତ ଲୋକଙ୍କ ପାଇଁ ଏକ କ୍ୱାରେଣ୍ଟାଇନ୍ ସେଣ୍ଟର ଭାବରେ ବ୍ୟବହାର କରିଥିଲେ। ତେବେ ତାଙ୍କ ବିରୋଧରେ ବିଏମ୍ସି ଆଣିଥିବା ଅଭିଯୋଗକୁ ଅସ୍ୱୀକାର କରିଛନ୍ତି ସୋନୁ ସୁଦ୍। ସେ କୌଣସି ବେଆଇନ କାମ କରିନାହାନ୍ତି, ବରଂ ବିଲ୍ଡିଂକୁ ହୋଟେଲରେ ପରିଣତ କରିବା ପାଇଁ ତାଙ୍କ ପାଖରେ ଅନୁମତି ଅଛି ବୋଲି ଜଣାଇଛନ୍ତି। ନିଜ ବଦାନ୍ୟତା ପାଇଁ ସୋନୁ ଜାତିସଂଘ ସମେତ ଅନେକ ଜାତୀୟ ଅନ୍ତର୍ଜାତୀୟ ସଂଗଠନରୁ ପ୍ରଶଂସା ପାଇଛନ୍ତି। ଏପରିକି ତାଙ୍କ ନାଁରେ ମନ୍ଦିର ତିଆରି କରିଛନ୍ତି ପ୍ରଶଂସକ। ନିକଟରେ ସେ ନିଜ ଉପରେ ଏକ ପୁସ୍ତକ ଲେଖି ମଧ୍ୟ ଚର୍ଚ୍ଚାରେ ରହିଛନ୍ତି, ଯାହାର ନାଁ ରହିଛି ଆଇ ଆମ୍ ନୋ ମସିହା। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।